ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ପରମ ଶିଷ୍ୟ, ସେ ଶିଷ୍ୟା ହେଉଛନ୍ତି କଟକର ଝିଅ, କେନ୍ଦ୍ରାପଡ଼ାର ବୋହୂ। ସେ ହେଉଛନ୍ତି ଗୃହିଣୀ। ଗୃହିଣୀ ହେଲେ ବି ବାବାଙ୍କ ସହିତ ତାଙ୍କ ବାପା ମା ବହୁ ଆଗରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସ୍ମୃତିରେଖା ସ୍ୱାଇଁ ସେ ପୂଜ୍ୟ ପୂଜକ ବାବା ବଳିଆଙ୍କ ବିଷୟରେ କ'ଣ ଅନୁଭୂତି ତାଙ୍କ ମନ ଭିତରେ ଅଛି ସେ ଆଜି ଦର୍ଶକ ବା ଭକ୍ତମାନଙ୍କୁ କହିବେ। ଅନେକ ତ ଅନୁଭୂତି ଅଛି, କ'ଣ ବି ମୁଁ ବା ଅନୁଭୂତି ମୁଁ କହିପାରିବି, କିଛି ଅନୁଭୂତି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଛି। ସେତେବେଳେ ମୋର ବୟସ ହୋଇଥାଏ, ବୋଧହୁଏ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ବାପା ଆମର ଥିଲେ ପାରାଦୀପ ପୋର୍ଟରେ କ୍ଲାସ୍ ଟୁ ଅଫିସର ମେରାଇନ୍ ଡିପାର୍ଟମେଣ୍ଟର। ତାଙ୍କର ଟଗ୍ ରିପେୟାର ହେବା ପାଇଁ ସେ କଲିକତା ପ୍ରତି 3 ବର୍ଷରେ ଯାଆନ୍ତି, ସେ 3 ମାସ। ଯେତେବେଳେ ସେ ଯାଆନ୍ତି, ସେ ଆମମାନଙ୍କର ଦାୟିତ୍ୱ ବାବା ବଳିଆଙ୍କୁ ଦେଇ ଦେଇକି ଯାଆନ୍ତି, ଆଶ୍ରମ ଯାଆନ୍ତି, ବାବାଙ୍କୁ କୁହନ୍ତି, ବାବାଙ୍କ ପରମିସନ ନିଅନ୍ତି, ତାପରେ ସେ ଯିବା କଥା କୁହନ୍ତି ମୋ ପିଲା ଛୁଆ ଆପଣଙ୍କୁ ଲାଗିଲେ। ଏ ଭିତରେ ପ୍ରାୟ ବାପା ଯିବାର 1.5 ମାସ ବୋଧେ ବିତି ଯାଇଥାଏ, ଆଶ୍ରମରୁ କେହି ଆସିନଥାନ୍ତି। ବାବା କ'ଣ କରିଛନ୍ତି, ଛଦ୍ମ ବେଶରେ ମାନେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଆସିଲେ ଆମ ଘରକୁ ଠିକ୍ ଖରାବେଳ ଟାଇମ୍ରେ। କହିଲେ ଇଏ କ'ଣ ଗୋଲକ ବାବୁଙ୍କ ଘର? ମୁଁ କହିଲି ଆଜ୍ଞା ଗୋଲକ ବାବୁଙ୍କ ଘର। ନା ଆପଣ କାଇଁ ଗୋଲକ ବାବୁଙ୍କ ନାହାନ୍ତି କି? ନା ନାହାନ୍ତି, କଲିକତା ଯାଇଛନ୍ତି। ବାପାଙ୍କର ଫଟୋ ଲାଗିଥିଲା, ସେଠୁ ଦେଖିଲି ଇଏ ଗୋଲକ ବାବୁ। ବୋଉ ଆମର ଟିକେ ଛାନିଆ ହେଇଗଲେ, କହିଲି କ'ଣ ଏତେ ଚିହ୍ନିଛନ୍ତି, କହୁଛନ୍ତି ଆମର ଗୁରୁ ଭାଇ, ସିଏ କ'ଣ ଜାଣିକି ନା ସିଏ ପୁଣି କହୁଛନ୍ତି ଗୋଲକ ବାବୁ କିଏ କେମିତି ମାନେ ଚିହ୍ନି ପାରୁନାହାନ୍ତି। ସେଠୁ ତାପରେ କହିଲେ ମୁଁ ବହୁତ ଦିନ ତଳେ ତାଙ୍କୁ ଦେଖିଥିଲି, ବୋଉ ଆମର ତାଙ୍କର କର୍ତ୍ତବ୍ୟ ହିସାବରେ ତାଙ୍କୁ ଅଟକେଇଲେ ଖାଇ ପିଇକିନା, ତାପରେ ଖାଇ ପିଇ ସାରିକି ଯେତେବେଳେ ଗଲେ ଆମ ଘର ଲୁଚି ଯିବା ପର୍ଯ୍ୟନ୍ତ ସେ ଖାଲି ପଛକୁ ଅନେଇ ଯାଉଥାନ୍ତି। ସେଠୁ ମୋର ଆମ ବନ୍ଧୁ ବି ସେତେବେଳେ ଘରକୁ ଆସିଥିଲେ, ସମସ୍ତେ ଡରେଇଲେ, ମାଉସୀ ତୁ ଅଚିହ୍ନା ଲୋକଙ୍କୁ ଘରେ ପୁରେଇଲୁ, ଆମେ ପଳେଇ ଯିବୁ, ରହ ସେ ରାତିରେ ଆସି ତୋ ଘରୁ ଚୋରି କରିବେ। ସେଠୁ ସେ ଗଲା ପରେ ସେଠୁ ଆଶ୍ରମରେ ବାବା ପଚାରିଲେ, ଆରେ ଗୋଲ ତ ଗଲାଣି, ଆସି 1.5 ମାସ ହେଲାଣି କଲିକତା ଗଲାଣି, ତମେମାନେ କେହି ଯାଇଥିଲ କି ଆଶ୍ରମକୁ? ସେଠୁ ମନା କଲେ, ନା ବାବା ଆମେ ଯାଇନୁ। ସେଠୁ ବିରକ୍ତ ହେଲେ, ଗୋଲର ଅବଦାନ ବହୁତ ଆଶ୍ରମ ପ୍ରତି, ତା ପିଲା ଛୁଆଙ୍କୁ ଛାଡ଼ିକି ଯାଇଛି, ବଳିଆକୁ ଦାୟିତ୍ୱ ଦେଇକି ଯାଇଛି, କେମିତି ତମେ ଯାଇନ ଏପର୍ଯ୍ୟନ୍ତ ତା ପିଲା ଛୁଆଙ୍କୁ ଦେଖିବାକୁ? ତା ପରଦିନ ପ୍ରଫୁଲ୍ଲ ଭାଇ, କୁନୁ ଭାଇ ଏ ଆଉ ଆଶ୍ରମର କେତେ ଜଣ ଆସିକି ଆମ ଘରେ ପୁରା ପହଞ୍ଚି ଯାଇଛନ୍ତି କି କ'ଣ ଏମିତି ବାବା କହିଲେ ଆମକୁ, ବିରକ୍ତ ହେଲେ, କ'ଣ ହେଇଛି କ'ଣ? ସେଠୁ ତା ପୂର୍ବ ଦିନର ଘଟଣା ସବୁ ବୋଉ କହିଲେ। ଦେଖନ୍ତୁ ସେ କେତେ ଅନ୍ତର୍ଯ୍ୟାମୀ, କେତେ ତାଙ୍କର ଦାୟିତ୍ୱ, କେତେ ମାନେ ଭକ୍ତ ପାଇଁ ତାଙ୍କର କେତେ ଦାୟିତ୍ୱ, କେତେ ସ୍ନେହ। ଯାହାକି ସିଏ ନଥିବା, ବାପାଙ୍କର ନଥିବା ଅବସ୍ଥାରେ ମଧ୍ୟ ସିଏ ଆମମାନଙ୍କର ଖବର ବି ସେ ବୁଝିଦେଇକିନା ଗଲେ। ସେଇ ଘରେ ଥିଲାବେଳେ ବାପା ଯେତେବେଳେ କଲିକତାରୁ ଫେରିଲେ, ବାପାଙ୍କ ପାଇଁ ବେଡ୍ ଆଣିଥିଲେ, ଗଦି ଆଣିଥିଲେ, ଆମ ବୋଉ ଖାଲି ଟିକେ ଥଟାରେ କହିଦେଲେ, କହିଲେ ହଁ ତମେ ଯେମିତି ଆଣିଛ, ବାବା ଯେମିତି ସତରେ ଆସିକି ଆଜି ଆମ ଘରକୁ ଆସିବେ। ବାପା ଆମର କହିଲେ ଦେଖିବା କେମିତି ନ ଆସିବେ। ରାତି 12 ହଠାତ୍ କିନା ସେତେବେଳେ ବାବା ଜିପ୍ରେ ଯିବା ଆସିବା କରୁଥାନ୍ତି, ହଠାତ୍ କିନା ଆସିକି ରାତି 12 ଆସି କବାଟ ବାଡ଼େଇଲେ। ବାପା ଯେମିତି କବାଟ ଖୋଲିଲେ, କହିଲେ ବାବା ଦେଖିକି, ଆମେ ବାବାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଆମେ ଛୋଟ ପିଲା ହେଇଥାଉ ସେତେବେଳେ ଶୋଇଥିଲୁ, ବାପା ଆଶ୍ଚର୍ଯ୍ୟ ହେଇଗଲେ। ବାବା କହିଲେ ନା ନା ଏଠି ଗୋଟେ ବାହାରେ ଗୋଟେ କ'ଣ ପକେଇ ଦେ, ଆମେ ଏଇଠି ବସିବୁ। ସେଇ ଯେଉଁ ନୂଆ ଖଟ ଆସିଥିଲା, ନୂଆ ଗଦି ଆସିଥିଲା ବାବାଙ୍କ ପାଇଁ, ସେଇଠି ବାହାରେ ପଡ଼ିଲା, ବାବା ବସିଲେ। ବାବା ବସିଲା ପରେ ତାପରେ ରାତିରେ ତାଙ୍କ ପାଇଁ ଜଳଖିଆ ଭଲ ମନ୍ଦ ଯାହା ବି ହେଲୁ ଖାଇ ପିଇଲେ, ତାପରେ ରାତି 1-2 ଖଣ୍ଡେ ବେଳକୁ ପଳେଇଲେ। ଆଉ ଗୋଟେ ମୋର ଛୋଟିଆ ଅନୁଭୂତି, ମୁଁ ସେତେବେଳେ 9ମ ଶ୍ରେଣୀରେ ପଢ଼ୁଥାଏ, କିନ୍ତୁ ଆମ ବାପା ମାଆ ଏତେ ଆଧ୍ୟାତ୍ମିକବାଦୀ
जे आमको सब बेले आमको बाबांको विषय रे सब दिन से किछि ना किछि आमको कुहंती जोटा कि आमे भी न सुनिले कि आम मन शांति भी हुए ना कि आमको भी निद भी हुए ना सब दिन रात्रि आम बापा तो बहुत बापा माँ बहुत भल से आमको से सब बाबा विषय अनुभूति सब कहते बापा आमको कही बाबा प्रति लोमक ब्रह्मांड झुलुची नवम श्रेणी पढ़ला बेले बाबा आम घर को हटात क्या अष्टमी दिन परुआ अष्टमी दिन आसी आसिक खाई पीकि विश्राम नौ विश्राम नेला बेले परमिशन ना टे बाबा सेवा करने को आम दी भौनी खरा बेले सेवा कर सेवा करू था मन मन भाबू थाए जे मु बापा तो कहते बाबा प्रति लोम ब्रह्मांड झुलुची मुझे गोटे लोम छिड़ेदेवी बाबा पुणी मन मन भाव ना ना बाबा काटिव देखु सी एत अंतर्यमी बाबा गलापर बिछणा सारा खाली चुट्टी छोट अवस्था से आम कि जाणी नु एटा आमर ज्ञान हो नाला मुझे कल एगारटी चुट्टी आणिक मो भूगोल भाई भितर पूरेदेली मोर भूगोल पाठ टे भल हुए ना मुझे कल भूगोल भाई भितर पूरेदेली मुझे मोर भूगोल भल बाबा चुट्टी बस जेहेतु आउ सब झाड़ीदेली आईपाली आश्रम जो आमर सेक्रेटरी थिले रमेश परजा मऊसा थे से आम घर को आसी एमती कथा प्रसंगे बापा कहले एमती बाबा आसते एमती चुट्टी कहे रे रे तुम से चुट्टी की कौन सब बही भितर पूरे रखि मत एमती बाबा थे देते मुंडर गोटे चुट्टी छिंडे कि कहने बलिया तत किपर गोटे जिनस दब आपको तू सी रखिथु जा मत डाकिले कह तू तक भूगोल बही भितर कहीं पूरे रखिचु मुझे बाबा मऊसा मुझे किसी जानी से विषय तापर दिन ठू सौ गोटे फरुआर आमर रखिकी बाबा चुट्टी ठाकुर पाखे पूजा पाते कि दुर्भाग्यवश बहुत कष्ट से जिनस मत एम घर को जा कटक जेहेतु आम बाहर रोलु मुझे चुट्टी भी आणिक रखी पार नी मुझे जिते गाँव को जी बापा कही बापा मुझे जिते गाँव को जी तुम्हें से चुट्टी देवी ना हाँ बापा कहला हाँ तो जिनस तू नहींचु मुझे ना ना मुझे सब नेबी मुझ तुम्हें किसी रखी घर में मुझे किसी नेबी भारी कष्ट लगुच कहला बेलू जे से बर्तमान यी तीन मस ते गलापर हाँ चुट्टी उभान हो जाती कहीं से जिनसटा बेस कष्ट जे बापा थिला पर्यंत से जिनसटा आम घरे थिला बापा अंत से जिनस उभान हो जाए मुझे भी चेक कर नी यही थरक गलापर देख ली जोटा कि कष्ट लगला बहुत कष्ट लगला आ गोटे अनुभूति छोट अनुभूति ये करोना समय कथा हटात क्या आम सारंकर देह असुस्थ हवा को लगला जोटा कि एत असुस्थ हो जाता जे आम तपे आशा भी छाड़ीलु पुह मत बुझाए जा हम हम मुझे बापा देखा जा हम हम कि मोर बाबा बहुत विश्वास था कि ना भी आम बाबा अच्छा किसी हेनी आदि भी किसी है से तो ऊपर वाला हाथ में कथा जहाँ जिते दिन आईसु सबुदिन रात चार उठी ठाकुर को जनाए सार स्वप्न देखिले जे जड़े साधु भोर आसी कौन धला वस्त्र पिंट से कहते तो गोटे दुसाध्य रोग हो बचुन तथापि मुझे है नी मु जानी मो बाबा मो पाखे अच्छा किंतु बाबा सेते भी बाबा कोरोना समय रे भी कोरोन भी आक्रांत होते जोटा कि मुझे बाबा को भी कही पार नी कि सार देह एत खराब बोली देखु के आशीर्वाद आम पर प्रति सी पाखे प्रत्यक्ष रूप से नथिले भी परोक्ष रूप से जड़े डाक्तर जहाँ ना होती डॉक्टर एसके रफिक मुस्लिम मुस्लिम सीए कि मध्यम बाबा से हस्पिटाल पढ़ते मध्यम जा हूँ सार भल हो गले बहुत मुबा पाखे मुझ ऋणी जोटा कि आमको बाबा आमको एत आम उपकार कर जन भूली पारे कि बाबा को क्षमा मगुची
ବାବାଙ୍କ ଉପରେ ମୋର ପ୍ରକୃତରେ ମୋର ଅଭିମାନ ଆସିଯାଇଥିଲା। ଅଭିମାନ ମା କରିବୁନୁ କେମିତି, ବାପା ତ ଚାଲିଗଲେ। ବାପା ଚାଲିଗଲା ପରେ ଆମର ଅଛି କି ଆଉ, ଯାହା ବି ଅଭିମାନ ଆମେ ବାବାଙ୍କୁ ହିଁ କରିବୁ। ସେଥିପାଇଁ ମୁଁ ବାବାଙ୍କୁ କ୍ଷମା ମାଗୁଛି ପୁନର୍ବାର। ଯେତେବେଳେ ବି ମୋର ଯାହା ଦୁଃଖ ଆସେ ଅଭିମାନ କରେ ସତ, କିନ୍ତୁ ବାବାଙ୍କ ଛଡ଼ା ଆମର ଆଉ କେହି ନାହାନ୍ତି। ତାଙ୍କ ବିନା ବି ଆମେ ବଞ୍ଚିପାରିବୁନୁ କି ଚଳିବି ପାରିବୁନୁ। ତାର ଦୁଇ ବର୍ଷ ପରେ ଦେହ ବି ସମ୍ପୂର୍ଣ୍ଣ ଭଲ ହୋଇନଥାଏ, ପୁଣି ସାର୍ଙ୍କୁ କରୋନା ଆକ୍ରାନ୍ତ ହେଲେ। ସାର୍ ମଧ୍ୟ କରୋନାରେ ପଡ଼ିଲେ, ଆମେ ବି ଜାଣିନଥାଉ। ବାବା ହଠାତ୍ କିନା ସାର୍ଙ୍କୁ ଫୋନ୍ କଲେ, ଆରେ ତୋ ଦେହ କ'ଣ ଭଲ ନାହିଁ କି? ସାର୍ ସେଠୁ କହିଲେ, ନା ମଧ୍ୟ ଟିକେ ଅସୁସ୍ଥ ଅଛି ନା, ବଳିଆ କାଲି ରାତିରେ ବହୁତ ଖରାପ ସ୍ୱପ୍ନ ଦେଖିଲା, ଯେଉଁଟାକି ଦିନରେ ସାର୍ଙ୍କୁ ଫୋନ୍ କରି କଥା ହେଲେ ସନ୍ଧ୍ୟାବେଳେ ମୋ ପାଖକୁ କଲେ। କହିଲେ ଡଲି ଗମ୍ଭୀର ସ୍ୱର, ମୁଁ କହିଲେ ଆଜ୍ଞା ବାବା। ସବୁବେଳେ ଯେତେବେଳେ ମୁଣ୍ଡିଆ ପକାଇ ଝିଅ ବେଳେ ଅବିବାହିତ ବେଳେ ବାବା ପଚାରନ୍ତି ଇଏ କିଏ, ସମସ୍ତେ ଆଶ୍ରମରେ କୁନୁ ଭାଇ ଭଳିକା କହନ୍ତି, ବା ଗୋଲବାବୁଙ୍କ ଝିଅ ନା, ଗୋଲର ପୁଣି ଗୋଟେ ଏଡ଼େ ବଡ଼ ଝିଅ ଅଛି କିନା, ଆଜି କ'ଣ ବାବାଙ୍କର ହଠାତ୍ ନା ପଡ଼ି ମାନେ ମନେ ପଡ଼ିଗଲା, ହଠାତ୍ ନା ମୋତେ କହୁଛନ୍ତି ଡଲି। ବହୁତ ଖୁସି ବି ଲାଗିଲା, ବହୁତ ମାନେ କାନ୍ଦ ବି ଲାଗିଲା ମୁଁ ବାବାଙ୍କୁ ସେଠୁ। ବାବା ବାବା କହିଲେ, ଆରେ ସିଏ ତ ହେଳା ପିଲା, ତାର କରୋନା ବାହାରୁ ବା ନ ବାହାରୁ ତାକୁ ତୁ ପେଲିକି ପଠେଇବୁ କରୋନା ଟେଷ୍ଟ କରିବା ପାଇଁ। ତା'ପର ଦିନ ପୁଅ ଥାଏ, ପୁଅକୁ ସେଠୁ କହିଲି, ନେଇକି ଗଲା ହସ୍ପିଟାଲ ନେଲା, କରୋନା ଆର୍ଟିଫିସିଆଲ ହେଲା, ପ୍ଲସ୍ ତାଙ୍କର ନଜରରେ ବି ଇଏ କରି ନେଲେ, କରୋନା ବାହାରିଲାନି କିନ୍ତୁ ଆର୍ଟିଫିସିଆଲ ଯେଉଁଟା ହେଲା ତାଙ୍କର କରୋନା ଟିକେ ଅଳ୍ପ ପଏଣ୍ଟ ବାହାରିଲା। ବାହାରିଲା ପରେ ସେଠି ଆମର ଜଣେ ବନ୍ଧୁ, ସିଏ ତା ପାଖାପାଖି କରୋନାରେ ବି ଯାଇଥାନ୍ତି, ଯେତେବେଳେ ବାହାରିଲା ସେଠୁ ବାବାଙ୍କ ପାଖକୁ ଫୋନ୍ କଲି, ବାବା କରୋନା ବାହାରିଛି। ନା ନା ନାଇଁ ବ୍ୟସ୍ତ ହେବାର କିଛି ନାହିଁ, କିଛି ହେବନି, ବଳିଆ ଯେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେଉଥିଲା ମିଲୁ ସାର୍ଙ୍କ ପାଖରେ କଟକର, ସେହି ଡାକ୍ତର ପାଖରେ ସେ ଟ୍ରିଟମେଣ୍ଟ ହେବ। ତେଣୁ ମୁଁ ଆମର କଟକରେ ଯେଉଁ ଭାଇ ଅଛି, ଯେ ଭାଇ ଆମ ପୁଅ ସବୁ ଲାଗିଲେ, ସେ କହିଲେ, ନାଇଁ ଆପଣ ଛତାକୁ ଟିକେ ନେଇଯାଆନ୍ତୁ, ଆଡ଼ମିସନ୍ କରିଦିଅନ୍ତୁ। ବୋଲି ମୁଁ କଶ୍ମୀର ଖେଳେ ଛତାକୁ ନେବିନି, କାରଣ ସେଠି ଛତାରେ ଭଲ ଟ୍ରିଟମେଣ୍ଟ ମାନେ ଦେଉନାହାନ୍ତି। ଯାହା ହେଉ ଠାକୁରଙ୍କ ଦୟାରୁ ଏଠି ସାର୍ଙ୍କର ଷ୍ଟୁଡେଣ୍ଟ ଥିଲେ ଇନ୍ଦୁପୁରରେ, ସେଇଠି କଲେଜ ଆମର ଯେଉଁ କେନ୍ଦ୍ରାପଡ଼ା କଲେଜ ଅଛି ସେଇଠି ନେଇକି ରଖିଲେ। ସେଠି ରଖିଲା ପରେ 6 ଦିନ ରହିଲେ, ବାବା ସବୁଦିନ ଫୋନ୍ କରନ୍ତି, ବୁଝନ୍ତି ଆମ କଥା କେମିତି ଅଛନ୍ତି କେମିତି। ମୁଁ ବି ସବୁଦିନ ଘରକୁ ଆସିଲା ପର୍ଯ୍ୟନ୍ତ ବି ବାବାଙ୍କୁ ମୁଁ ଜଣାଏ। ଯାହା ହଉ ଠାକୁରଙ୍କର ଏତେ, ଆମେ ଠାକୁରଙ୍କ ପାଇଁ କିଛି କରିନୁ ଆଜ୍ଞା, ଖାସ୍ କରି ମୁଁ ବି କିଛି କରିନି ଠାକୁରଙ୍କ ପାଇଁ, କିନ୍ତୁ ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ସେମିତି ଏତେ ବଡ଼ ଭକ୍ତ ନୁହଁ ନା, ମୁଁ କିଛି ବି ବଳିଆ ପ୍ରତି ମୋର ଅବଦାନ କିଛି ନାହିଁ, କିନ୍ତୁ ବଳିଆ ଏତେ ମାନେ ଇଏ ଚକ୍ଷୁରେ ଆମକୁ ଦେଖି ମାନେ ଏପର୍ଯ୍ୟନ୍ତ ଅନେଇଛନ୍ତି, ତାଙ୍କ ସକାଶେ ଆମେ ଏପର୍ଯ୍ୟନ୍ତ ବଞ୍ଚିକି ରହିଛୁ ଆଜ୍ଞା, ନହେଲେ ଆମେ କେଉଁଦିନ ଠୁ ଯାଇସାରନ୍ତୁଣି। ସବୁ ଜାଣିଛ, ସବୁ କରିପାରିବେ, ସେଇଦିନ ରାତିରେ ସ୍ୱପ୍ନ ଦେଖୁଛି ବାବା ତାକୁ ଫୁଙ୍କି ଦେଉଛନ୍ତି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।